ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଫୁଲବାଣୀ ପରେ ଗଞ୍ଜାମ ଖଲିକୋଟ ମେଡ଼ିକାଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା ସ୍ୱାମୀର ଶବକୁ ଟେକିଟେକି ନେଉଛନ୍ତି ସ୍ତ୍ରୀ ତାଙ୍କୁ ହେଲ୍ପ କରିଛନ୍ତି ବା ସାହାଯ୍ୟ କରିଛନ୍ତି ଦୁଇଜଣ ମହିଳା ମେଡ଼ିକାଲରେ ଥିବା କର୍ମଚାରୀଠାରୁ ଆରମ୍ଭ କରି ରାସ୍ତାରେ ଯାଉଥିବା ଲୋକ ଦେଖଣାହାରି ସାଜିଥିଲେ ବି କେହି ସାହାଯ୍ୟ କରିବାକୁ ଆଗକୁ ଆସିନଥିଲେ ସୂଚନା ଅନୁସାରେ ଛତ୍ରପୁର ଗାଁର ସତ୍ୟବାନ ବାଳିତ କିଛି ଦିନ ହେଲା ନାଭାଲ ଛକରେ ଏକ ଭଡ଼ା ଘରେ ସ୍ତ୍ରୀଙ୍କ ସହ ରହୁଥିଲେ ଆଜି ସକାଳେ ସାହାଯ୍ୟରେ ତାଙ୍କ ଗୋଡ଼ ଖସିଯିବା କାରଣରୁ ସେ ତଳେ ପଡ଼ିଯାଇଥିଲେ ଗୁରୁତର ଅବସ୍ଥାରେ ସତ୍ୟମାନଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ମୃତ୍ୟୁ ପରେ ଶବକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବାକୁ କେହି ବି ଆସିନଥିଲେ ଯାହା ବର୍ତ୍ତମାନ ଆପଣ ଚିତ୍ରରେ ହିଁ ଦେଖିପାରୁଥିବେ କାରଣ ସ୍ତ୍ରୀ ଛଡ଼ା ମୃତ ସତ୍ୟମାନଙ୍କର ଆଉ କେହି ନଥିବା ବେଳେ ଶବଦେହ ପାଇଁ ଚିନ୍ତାରେ ପଡ଼ିଯାଇଥିଲେ ସ୍ତ୍ରୀ ଘଟଣା ସମ୍ପର୍କରେ ସମ୍ପର୍କୀୟକୁ ଜଣାଇବା ପରେ ଦୁଇଜଣ ମହିଳା ହିଁ ମେଡ଼ିକାଲରେ ପହଞ୍ଚିଥିଲେ ଆଉ ମୃତଦେହକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଟେକି ଟେକି ଆଣିଥିଲେ ସିଧାବାଦୀ ଗାଁରେ ହିଁ ଶବ ସତ୍କାର କରାଯାଇଥିବା ସୂଚନା ରହିଛି ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଫୁଲବାଣୀରେ ନିଜ ସ୍ତ୍ରୀର ଶବକୁ ହସ୍ପିଟାଲରୁ ନେବା ପାଇଁ ସଂଘର୍ଷ କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା ପାଖରେ ଲୋକ ଥିଲେ ବି କେହି ବି ସହାୟତା କରିବା ପାଇଁ ଆଗକୁ ଆସିନଥିଲେ ଆଉ ହସ୍ପିଟାଲର ସ୍ତ୍ରୀର ଶବକୁ ଏକା ଏକା ଉଠାଇ ଗାଡ଼ି ପାଖକୁ ଆଣିଥିଲେ ସ୍ୱାମୀ ଏକା ଶବକୁ ବୋହି ପାହାଚ ପରେ ପାହାଚ ଓହ୍ଲାଇ ତଳକୁ ଆସିବା ପରେ ତଳ ଫ୍ଲୁରେ ହିଁ ଷ୍ଟ୍ରେଚରରେ ପକାଇ ଠେଲି ଠେଲି ମହାପ୍ରଣାୟ ଗାଡ଼ି ଭିତରକୁ ନେଇଥିଲେ ସ୍ୱାମୀ ନିଶ୍ଚିତ ଭାବରେ ଆମେ କହିପାରିବା ଏହି ହୃଦୟ ବିଦାରଙ୍କ କଥା କହିଲା ବେଳକୁ ଆଖିରେ ନିଶ୍ଚିତ ଭାବରେ ଲୁହା ଆସିଯାଉଛି ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଲୋକ ଦେଖାଣ ବାହାରି ସାଜିଥିଲେ ବି ବର୍ତ୍ତମାନ ଦେଖନ୍ତୁ ନିଜ ସ୍ତ୍ରୀକୁ ହିଁ ନିଜ ସ୍ତ୍ରୀ ହିଁ ତାଙ୍କ ସ୍ୱାମୀର ଶବକୁ ହିଁ ଟେକି ଟେକି ଆଣୁଛନ୍ତି ଯେଉଁଠି ଥାଏ ଯେ ଆମ ଓଡ଼ିଶାର ଯାହା ଆମେ କହିବା ଆମ ସଂସ୍କାର ଅନୁସାରେ ସବକୁ ହିଁ ସ୍ତ୍ରୀ ଲୋକ ଛୁଇଁବା ଯେଉଁଠି ମନା କିନ୍ତୁ ସେଇଠି ହିଁ ନିଜ ସ୍ତ୍ରୀ ହିଁ ସ୍ୱାମୀର ସବୁ ସଂସ୍କାର କରୁଛି ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ ତା'ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ରହୁଛି ନମସ୍କାର